ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଜନସଂଖ୍ୟା ଅନୁପାତରେ ନାହାନ୍ତି ଡାକ୍ତର। ରାଜ୍ୟରେ ପ୍ରତି 2000 ଲୋକଙ୍କ ପାଇଁ ଜଣେ ଡାକ୍ତର। ଡାକ୍ତର ଅଭାବ ଯୋଗୁଁ ରୋଗୀ କଲବଲ। ଖାଲି ଡାକ୍ତରଖାନା, ରାଜ୍ୟରେ ଡାକ୍ତର ମରୁଡ଼ି ଯୋଗୁଁ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ଦୂରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଉପରେ 19 ପଞ୍ଚାୟତର ଲୋକେ ନିର୍ଭରଶୀଳ, କିନ୍ତୁ ଏଠାରେ ଡାକ୍ତରଙ୍କ ଅଭାବ। ଦୀର୍ଘ 2 ବର୍ଷରୁ ଅଧିକ ହେବ ଡାକ୍ତରଖାନାରେ ଏକ୍ସରେ ମେସିନ୍ ନାହିଁ, ଫଳରେ ଏଠାକୁ ଆସୁଥିବା ରୋଗୀ ବାଧ୍ୟ ହୋଇ ଦୂରେକେଲାଠାରୁ 15 କିମି ଦୂର କଣ୍ଟାବାଞ୍ଚିକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ଗ୍ରାମାଞ୍ଚଳର ଗରିବ ଲୋକେ କୁଆକଙ୍କ ହାବୁଡ଼ରେ ପଡ଼ି ଖର୍ଚ୍ଚାନ୍ତ ହେବା ସହ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଦୂରେକେଲା ଅଞ୍ଚଳରେ ଆମର ନିର୍ଭାପୁର ହସ୍ପିଟାଲରେ ଆମର ଡକ୍ଟର ମାନେ ଯେନ୍ ଅଛନ୍, 3-4 ଆମର ଯେନ୍ ସେବା କରିବା କଥା କରୁଛନ୍, ସ୍ପେଶାଲ ଡକ୍ଟର ଥିବାର କଥା ସ୍ପେଶାଲ ଡକ୍ଟର ନାଇଁ ନା, ସେଥିଲାଗି ଆମେ ବହୁତ ଅସୁବିଧାର ଅଛୁ। ଆମର ଡେଲିଭରି ପେସେଣ୍ଟ କରିବାର ଡକ୍ଟର ବି ନାଇଁ ନା, ସେଥିଲାଗି ମୁଁ ବହୁତ ଅସୁବିଧାରେ ଅଛୁ। ଆମର ଲୋକ ସୁବିଧା ପାଇଲେ ଡକ୍ଟର ଜଲ୍ଦି ପୂରଣ କରୁ, ତାହେଲେ ଆମର ଇଏ ଦୂରେକେଲା ବ୍ଲକର ଅଞ୍ଚଳର ଲୋକ ବହୁତ ଖୁସି ହେବୁ ବୋଲିକି ଆମେ ଭାବୁଛୁ। ଟ୍ରିଟମେଣ୍ଟ କରୁନାହାନ୍ତି, ଟ୍ରିଟମେଣ୍ଟ ବୋଲେ ଏମିତି ସାର୍, କିଏ ଆସି ଜ୍ୱର ଟାବଲେଟ୍ଟା ଗୋଟେ ମାଗିଲା, କି ଗୋଟେ ଥଣ୍ଡା ଟାବଲେଟ୍ଟା ଗୋଟେ ମାଗିଲା, ଆମେ ସେଇଟାକୁ ଦେଉଛୁ ସାର୍। ଆଉ ଦ୍ୱିତୀୟ କଥା, ମୋର ଦାନ୍ତ ଉପରେ ଟିକିଏ ଅଭିଜ୍ଞତା ଅଛି ସାର୍, ଦାନ୍ତ ଆମେ ବନାଉଛୁ ଆଜ୍ଞା, ଆମର ଦାନ୍ତ ଉପୁଡ଼ା ଫୁପୁଡ଼ା କିଛି ନାହିଁ। ଦାନ୍ତ କାର ଯଦି ସରିଗଲା କି ଭାଙ୍ଗିଗଲା, ସେ ଗୋଟେ ନୂଆ ଦାନ୍ତଟା ବସାଇବାକୁ ଚାହୁଁଛି। ଆମେ ତାର ବାଇଟ୍ ନେଇକରି ସାର୍, ଆମେ ସେଇଟା ମାପ ନେଇକରି ବହରମପୁର ଲ୍ୟାବ୍କୁ ପଠାଉଛି, ସେଠି ସେ ଲ୍ୟାବ୍ରେ ସେ କାମ ହୋଇଗଲେ ସେ ଦାନ୍ତଟା ଆମେ ଅଠାରେ ସେଇଟା ସେଟିଂ କରୁଛୁ ସାର୍। କିଛି କିଛି ଲୋକ ଜଣେ ଜଣେ ଡାକ୍ତରମାନଙ୍କ ପାଖରେ ରହିକି ମାନେ କିଛି କିଛି ଜିନିଷ ଶିଖିକି ସେମାନେ ନିଜକୁ ଯେଉଁ ଡାକ୍ତର ବୋଲାଉଛନ୍ତି, ସେଇଟା ବହୁତ ପରିତାପ ଆଉ ଦୁଃଖର ବିଷୟ। ତ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ପ୍ରଥମେ ନିଜେ ସଚେତନ ହୁଅନ୍ତୁ। ଯେଉଁ ଜାଗାରେ ଆମର ସରକାର, ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁମାନଙ୍କୁ ଲାଇସେନ୍ସ ଦେଇଛି, ରେଜିଷ୍ଟ୍ରେସନ ନମ୍ବର ଦେଇଛି, ସେଇଟାକୁ ପ୍ରାଧାନ୍ୟ ଦେଇକି ଯେଉଁମାନେ ଏଜୁକେସନାଲି ଇନଷ୍ଟିଟ୍ୟୁସନାଲି କ୍ୱାଲିଫାଇଡ଼, ସେମାନଙ୍କ ପାଖକୁ ଆସିକି ପ୍ରଥମେ ଚିକିତ୍ସାଟା ନେବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ରାଜ୍ୟରେ 1975 ଡାକ୍ତର ପଦବୀ ଖାଲି ଅଛି, ସେହିପରି 1351 ବିଶେଷଜ୍ଞ ପଦବୀ ବି ଖାଲି ଅଛି, ଯେଉଁଥିରେ ସର୍ବାଧିକ 361 ଶିଶୁରୋଗ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିବା ବେଳେ 270 ମେଡିସିନ୍ ଏବଂ 261 ଅସ୍ତ୍ରୋପଚାର ବିଶେଷଜ୍ଞଙ୍କ ଅଭାବ ରହିଛି। ମୋଟ ମଞ୍ଜୁରୀପ୍ରାପ୍ତ ଡାକ୍ତର ସଂଖ୍ୟା 8,750 ଥିବାବେଳେ ସେ ଭିତରୁ ବିଭିନ୍ନ ବର୍ଗର 6,775 ଜଣ ନିୟମିତ ଡାକ୍ତର କାର୍ଯ୍ୟରତ ଅଛନ୍ତି। ବଡ଼ କଥା ହେଉଛି, ଜନସଂଖ୍ୟା ଅନୁପାତରେ ଡାକ୍ତର ସଂଖ୍ୟାରେ ମଧ୍ୟ ବହୁ ପଛରେ ଓଡ଼ିଶା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୁପାରିଶ ଅନୁସାରେ ପ୍ରତି 1000 ଲୋକରେ ଜଣେ ଡାକ୍ତର ରହିବା କଥା। ଜାତୀୟ ସ୍ତରରେ 834 ଜଣରେ ଜଣେ ଡାକ୍ତର, କିନ୍ତୁ ଓଡ଼ିଶାରେ ପ୍ରତି 2000 ଲୋକରେ ଜଣେ ଡାକ୍ତର ରହିଛନ୍ତି। ସେହିପରି ରାଜ୍ୟରେ ଆବଶ୍ୟକ ସଂଖ୍ୟାରେ ଡାକ୍ତର ବାହାରୁ ନାହାନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 2018 ଉଭୟ ସରକାରୀ ଓ ଘରୋଇ ମେଡିକାଲ କଲେଜରୁ 662 ଜଣ MBBS ପାସ୍ କରିଥିଲେ। 2019 737, 2020 758, 2021 କମି 640 ସୀମିତ ରହିଥିଲା। 2022 ଏହି ସଂଖ୍ୟା 1025 ପହଞ୍ଚିଛି। ଗତ 3 ବର୍ଷରେ ରାଜ୍ୟରେ 2423 ଡାକ୍ତରୀ ଛାତ୍ର ପାସ୍ କରିଥିବା ବେଳେ OPSC ଜରିଆରେ 2247 ଡାକ୍ତର ନିଯୁକ୍ତି ପାଇଛନ୍ତି। ପ୍ଲେଣ୍ଟି ଅଫ୍ ନମ୍ବର ଅଫ୍ ଡକ୍ଟର ଯଦି ନ ବଢ଼େଇବେ, ତାହେଲେ ଦୂରଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ଶେଷରେ ଡାକ୍ତରଙ୍କୁ ନ ପାଇ ଫେରିଯାଉଛନ୍ତି, ଏଥିପାଇଁ ଦାୟୀ କିଏ? ତେଣୁ ସବୁଠୁ ବଡ଼ କଥା ହେଲାଣି ଡାକ୍ତରଖାନାର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ମୁଖ୍ୟତଃ ଆବଶ୍ୟକ ସଂଖ୍ୟକ ଡାକ୍ତର ତୁରନ୍ତ ପୂରଣ କରାଯାଉ। ଏଇଟା ସମସ୍ତ ଜନସାଧାରଣ ନୁହନ୍ତି, ଖାଲି IIM ଖାଲି ନୁହେଁ, ଜନସାଧାରଣଙ୍କର ଦାବି। ଦେଖନ୍ତୁ, ଆମେ ବହୁତ ଥର ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକେ ଯେ ଆମକୁ ସ୍ପେଶାଲିଷ୍ଟ ଦିଅ, ଆମର ଏରିଆରେ ଟିକେ ଧ୍ୟାନ ଦିଅ। ଯଦି ଇ ଜିନିଷ୍ ମାନେ ନେଇ ହେଇପାର୍ବା ବେଲେ ଆମେ ବାଧ୍ୟ ହେଇକରି ଲାଷ୍ଟକେ ଭାରତରେ ଗୋଟେ ତ ଜିନିଷ ଅଛି ଜାଣିଛନ୍ ଆପଣମାନେ, ଯେ ଆମେ ଆନ୍ଦୋଳନ ଏକା କରିପାରିବୁ, ଆଉ ତ ଆଉ କିଛି କରି ନେଇ ପାରୁ। ଗତ 2 ଦଶନ୍ଧିରେ ଦେଶରେ ଅଧିକାଂଶ ରାଜ୍ୟ ଡାକ୍ତରୀ ଶିକ୍ଷାରେ ଆଗେଇ ଚାଲିଥିବା ବେଳେ ଓଡ଼ିଶା ସ୍ଥାଣୁ ହୋଇ ବସିଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ରାଜ୍ୟରେ ପର୍ଯ୍ୟାୟକ୍ରମେ
नुआ मेडिकल कॉलेज प्रतिष्ठा होइछि। समस्या रे सुधार नै केंद्र सरकार के पक्षरु राज्य रे एमबीबीएस सीट वृद्धि करितबा बेले 2016-17 शिक्षा वर्ष रे राज्य रो 9टी मेडिकल कॉलेज रे 1350 एमबीबीएस सीट थिबा बेले 2021-22 शिक्षा वर्ष रे 13टी मेडिकल कॉलेज रे 2125 टी एमबीबीएस सीट रहिछि। तथापि आवश्यकीय डाक्तरी पदवी पूरण रे असमर्थ राज्य सरकार। झारसुगुड़ारु सुरेंद्र बारिकों सह छत्रपुर अशोक त्रिपाठी कंटाबांजी फुलेश्वर हंसों रिपोर्ट अर्गस न्यूज़।